ନମସ୍କାର ଦର୍ଶକ ବନ୍ଧୁ। ଗତ ମାର୍ଚ୍ଚ 8 ତାରିଖ 2026 ମସିହା ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଲା ଏକ ଭବ୍ୟ ଓ ଆଧ୍ୟାତ୍ମିକ ପରିବେଶ। ଏଠାରେ ଆୟୋଜିତ ହୋଇଥିଲା ବିଶାଳ ହିନ୍ଦୁ ସମ୍ମିଳନୀ, ଯେଉଁଠାରେ ହିନ୍ଦୁ ସମାଜର ଏକତା ଓ ସନାତନ ଧର୍ମର ସନ୍ଦେଶ ଦୂର ଦୂରାନ୍ତରେ ପ୍ରସାରିତ ହୋଇଥିଲା। ଏହି ସମ୍ମିଳନୀରେ ବିଭିନ୍ନ ଆଶ୍ରମ ଓ ପୀଠର ପୂଜ୍ୟ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ତାଙ୍କର ଉପସ୍ଥିତିରେ ସମ୍ମିଳନୀ ସ୍ଥଳରେ ଏକ ପବିତ୍ର ଓ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇଥିଲା। ମଞ୍ଚରୁ ସାଧୁସନ୍ଥମାନେ ସନାତନ ଧର୍ମର ମହତ୍ତ୍ୱ, ଭାରତୀୟ ସଂସ୍କୃତିର ଗୌରବ ଓ ହିନ୍ଦୁ ସମାଜର ଏକତା ବିଷୟରେ ପ୍ରେରଣାଦାୟକ ବକ୍ତୃତା ରଖିଥିଲେ। ସେମାନେ କହିଥିଲେ, ସନାତନ ଧର୍ମ କେବଳ ଏକ ଧର୍ମ ନୁହେଁ, ଏହା ହେଉଛି ଏକ ଜୀବନ ଦର୍ଶନ, ଯାହା ମାନବତା, ସତ୍ୟ ଓ ଧର୍ମର ମାର୍ଗକୁ ଦେଖାଏ। ଏହି ସମ୍ମିଳନୀରେ ଗଞ୍ଜାମ ସହ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ଲୋକ ଯୋଗ ଦେଇଥିଲେ। ହଜାର ହଜାର ଲୋକଙ୍କ ଉପସ୍ଥିତି ଏହି ଆୟୋଜନକୁ ଆହୁରି ଭବ୍ୟ ଓ ସ୍ମରଣୀୟ କରିଦେଇଥିଲା। ସମସ୍ତେ ଅତ୍ୟନ୍ତ ଶୃଙ୍ଖଳାବଦ୍ଧ ଭାବରେ ବସି ସାଧୁସନ୍ଥମାନଙ୍କ ବକ୍ତୃତାକୁ ଶୁଣୁଥିଲେ। ତାଙ୍କର ଉଦ୍ବୋଧନରେ ହିନ୍ଦୁ ସମାଜକୁ ଏକତାରେ ରହି ସନାତନ ସଂସ୍କୃତିକୁ ଆଗକୁ ନେବାର ଆହ୍ୱାନ କରାଯାଇଥିଲା। ମୁଖ୍ୟ ବକ୍ତାମାନେ ତାଙ୍କର ବକ୍ତବ୍ୟରେ କହିଥିଲେ, ଆଜିର ସମୟରେ ଆମେ ଆମ ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଯୁବପିଢ଼ିକୁ ସନାତନ ଧର୍ମର ମୂଲ୍ୟବୋଧ ଓ ଆଦର୍ଶ ସହ ଯୋଡ଼ିବା ଦରକାର ବୋଲି ସେମାନେ ଜୋର ଦେଇ କହିଥିଲେ। ସମସ୍ତ ପରିବେଶରେ ଧର୍ମ, ଭକ୍ତି, ଏକତାର ଭାବନା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥିଲା। ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଗଞ୍ଜାମ ଜିଲ୍ଲାରେ ହିନ୍ଦୁ ସମାଜର ଏକତା ଓ ସନାତନ ଧର୍ମର ପ୍ରଚାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇଥିଲା। ଏହି ଆୟୋଜନ ହିନ୍ଦୁ ସମାଜକୁ ଏକତାରେ ବାନ୍ଧିବା ସହିତ ଧର୍ମ ଓ ସଂସ୍କୃତିର ସୁରକ୍ଷା ପାଇଁ ଏକ ବଡ଼ ସନ୍ଦେଶ ଦେଇଛି। ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲା ବିରାଟ ହିନ୍ଦୁ ସମ୍ମିଳନୀ ଚାଲିଛି, ସେ ବିଷୟରେ କିଛି କୁହନ୍ତୁ। ଏହା ବହୁତ ବଡ଼ ଖୁସି ଆଉ ଉତ୍ସାହର ବିଷୟ। ଗଞ୍ଜାମ ଜିଲ୍ଲାର ହିନ୍ଦୁ ସମାଜ ଆଜି ଏକାଠି ହେଇଛି। ବ୍ରହ୍ମପୁରରେ ହିନ୍ଦୁମାନଙ୍କର ଏକ ଆଧ୍ୟାତ୍ମିକ ବାତାବରଣ ତିଆରି ହେଇଛି। ବିରାଟ ବାଇକ୍ ରାଲି ହେଇଛି। ସାଧୁ ସନ୍ଥମାନେ ଶହ ଶହ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ହିନ୍ଦୁ ଆଜି ନିଜକୁ ଗର୍ବ କରୁଛି ଯେ ମୁଁ ଜଣେ ହିନ୍ଦୁ। ଏଇଭଳି ବାତାବରଣ ହେଇଛି। ଏହି କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ହେଉଛି ହିନ୍ଦୁମାନଙ୍କୁ ସଚେତନ କରିବା, ହିନ୍ଦୁମାନଙ୍କୁ ଜାଗୃତ କରିବା। ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ଏହା ଏକ ଗୋଟେ ମାଧ୍ୟମ। ଆଜି ହିନ୍ଦୁମାନେ ଏକତ୍ରିତ ହେବା ପାଇଁ ଏକ ସଂକଳ୍ପବଦ୍ଧ ହେବାକୁ ପଡ଼ିବ। ହିନ୍ଦୁମାନଙ୍କର ମନରେ ହିନ୍ଦୁତ୍ୱ ଭାବଧାରା ଜାଗ୍ରତ ହେବାକୁ ପଡ଼ିବ। ଆମେ ଏକ, ଆମେ କୌଣସି ବ୍ରାହ୍ମଣ ଓ କରଣ କିମ୍ବା ହରିଜନ ସମ୍ପ୍ରଦାୟ ନୁହଁ। ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଏକ। ଆମର ଚିନ୍ତାଧାରା ଏକ, ଆମର ଭାବଧାରା ଏକ। ତେଣୁ ଭାଇମାନଙ୍କର ସମ୍ପୂର୍ଣ୍ଣ ନିବେଦନ, କୌଣସି ପ୍ରକାର ମନରେ ଚିନ୍ତାଧାରା ନ ରଖି ଭାବଧାରାକୁ ଉଦ୍ରେକ କରେଇ ହିନ୍ଦୁତ୍ୱକୁ, ବିଚାରଧାରାକୁ ବଢ଼ାଇବାକୁ ଆମକୁ ସଂକଳ୍ପ ନେବାକୁ ପଡ଼ିବ।